ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ସକାଳୁ ସକାଳୁ ଉଠି ଗାଧେଇକି ନଡ଼ିଆ ମିଠେଇ ବନାଉଛି, କାହିଁକିନା ଆଜି ଷଷ୍ଠୀ ଉଷା। ଆଜି ଗୁରୁବାର ଷଷ୍ଠୀ ଉଷା ପଡ଼ିଯାଇଛି। ମୁଁ ଆଉ ଖଇ ମୁଆଁ କରିପାରିନି, ଏକୁଟିଆ ବି କରିପାରିବିନି। ସେଥିପାଇଁ ଖାଲି ମିଠେଇ ଆଉ ମୁଁ ଅରୁଆ ଚାଉଳ ବାଟିକି ପିଠା କରିଛି। ଦେଖନ୍ତୁ, ଏଇଟା ଆମ ଅଲଣା ପିଠା ଲାଗେ ମା ଷଷ୍ଠୀଙ୍କ ପାଖରେ। ଆଉ ଷଷ୍ଠୀ ଉଷା ଆମ ଓଡ଼ିଆଣୀଙ୍କ ପର୍ବ। ଆମ ଓଡ଼ିଆଣୀମାନେ ମା ପିଲାମାନଙ୍କ ପାଇଁ ଷଷ୍ଠୀ, ମା ଷଷ୍ଠୀଙ୍କ ପାଖରେ ଓଷା କରିଥାନ୍ତି। ଆଜି ସେଇ ବ୍ରତ ପଡ଼ିଛି। ମୁଁ ଏଠି ଗୋଟା ଫଳ ରଖିଛି। ସକାଳ 9ଟା ବେଳେ ନନା ଆସିବେ, ତେଣୁ ମୁଁ ରଖିଛି। ଯେତେବେଳେ ଯିବି, କାଟିକି ନେଇଯିବି। ରୋଷେଇବାସ କରିସାରିଲା ପରେ ମୁଁ ନେଇକି ଯିବି। ଦେଖନ୍ତୁ କେମିତି ଆମ ପୂଜା ହୁଏ। ଆମ ସମସ୍ତେ ଖୁଡ଼ି, ଭାଉଜମାନେ ସବୁ ଆସିକି ଏଇଠି କରନ୍ତି। ଆମର ଏଇ ଘରେ ଗୋଟେ ଜାଗାରେ କରନ୍ତି। ଆମ ରଘୁନାଥଜୀ ଅଛନ୍ତି, ରଘୁନାଥଙ୍କୁ ବସେଇକି ତୁଳସୀ ଚଉରା ମୂଳେ ଆମ ଷଷ୍ଠୀ ଓଷା ହୁଏ।